ନୂଆ ବର୍ଷରୁ ମହଙ୍ଗା ମାଡ଼ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଅନ୍ଲାଇନ୍ରୁ ଖାଦ୍ୟ ମଗାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ ବଦଳିଲା ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା ମହିଳାଙ୍କୁ ମିଳିବ 50% ଆସନ 1,00,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ମୋବାଇଲ୍ ଓ ଲ୍ୟାପ୍ଟପ୍ ଦେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାର୍ଚ୍ଚ ମାସରେ ଦଶମ ପରୀକ୍ଷା ନହେଲେ ଆସେସ୍ମେଣ୍ଟ ମାର୍କ ଆଧାରରେ କରାଯିବ ମାର୍କିଂ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ଏଣିକି ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ ଭୁଲ ତଥ୍ୟ ଦେଇଥିଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା ଦଣ୍ଡ 26ରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ବିଜେପି କହିଲା ଦଳୀୟ କାର୍ଯ୍ୟକ୍ରମ ପାଇଁ ବଦଳାଇ ଦିଆଗଲା କଟକଣା ତାରିଖ ରାଜ୍ୟରେ କୋଭିଡ୍ ନିୟମ ଉଲ୍ଲଙ୍ଘନ ନେଇ ଦିଲ୍ଲୀ ସରକାର 2 ଦିନରେ ଆଦାୟ କରିଛନ୍ତି 1.5 କୋଟି ଟଙ୍କାର ଜରିମାନା ଗ୍ରାହକଙ୍କୁ ମହଙ୍ଗା ମାଡ଼ ଜାନୁଆରୀ 1ରୁ ଏଟିଏମ୍ରୁ ଟଙ୍କା ଉଠାଣ ଓ ଜମା ଉପରେ ଲାଗିବ ଅଧିକ ଚାର୍ଜ ଭାରତୀୟ ବଜାରରେ ଖୁବ୍ ଶୀଘ୍ର ପ୍ରବେଶ କରିବ ଟାଟା ମୋଟର୍ସର ସିଏନ୍ଜି କାର୍ ପୁରୀ ବେଳାଭୂମିରେ 5,400 ନାଲି ଗଲା ପରେ ସୁଦର୍ଶନ ପଟ୍ଟନାୟକ ତିଆରି କଲେ ସାଣ୍ଟାକ୍ଲଜ୍ର ଏକ ବିରାଟ କଳାକୃତି ଚିନ୍ତା ବଢ଼ାଉଛି ଓମିକ୍ରନ୍ 2 ମାସ ଭିତରେ ଭୟଙ୍କର ହୋଇପାରେ ସ୍ଥିତି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ ଥମୁନି ତପସ୍ୱିନୀ ଏବଂ ସୁମିତ୍ଙ୍କ ପାରିବାରିକ ବିବାଦ ବୋହୂକୁ ଘର ବାରଣ୍ଡାରୁ ହଟାଇବାକୁ ପରିବାର ଲୋକଙ୍କ ଉଦ୍ୟମ ରାଜ୍ୟରେ ଆସନ୍ତା 27 ଓ 28 ତାରିଖରେ ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା